তোমায় জানি ଦୋକାନ ଖୋଲିଲ।
ଆମର ସିଧା ପିଆରେ ଆମର ଗଣପର୍ବ ଆମର ଏମ୍ପ୍ଲୟ ମାନେ ବ୍ରିଟିଶ ଶାସନ ଚାଲିଛି ଜାଗାରେ ଆଗକୁ ବ୍ରିଟିଶର ମାନେ ଖଟୁଥିଲେ କାଲି ବି ବନ୍ଦ ହେବା ହେଲା ହଁ କାଣା ନାଇ ଉଠା ମାଡ ଖାଇଛେ କାଣା ଫୋନ ଉଠାବା ହେତାର ଜୀବନ କେ ଡର ନାଇ ନ
ତୁମର ଏରିଆ ମ୍ୟାନେଜର ପରମିସନ ଦେଲାନ ଛୁଟି କର ବୋଲି ତୁମେ ମାନେ କାଣ ଆଇନ ଏଇଟା ଆଇନ କରୁଛ ହଁ ଫୋନ କର ତୁମର ଏରିଆ ମ୍ୟାନେଜର କେ ବରଗଡ଼ ଯେନ୍ ପିଟିଲେ ତୁମକୁ ହେପିଲା ମାନେ ହେଇଛନ୍ ବୋଲ ଜଲ୍ଦି ବନ୍ଦ କର ନହେଲେ ଭାଇ ଭଙ୍ଗା ବସବା ସାମାନ ତୁମର ଚଲ କ୍ଲୋଜ କର ଜଲ୍ଦି ଖରାପ ଲାଗିକରି ଏତିକି ତ କେନ୍ଦ୍ର ଦୋକାନ ଖୋଲି ଆମର ସୋନପୁର ରକମ ବୋଧେ ଥଣ୍ଡା ପଡ଼ିଯାଉଛି ଆମର ପିଲାମାନେ ସୋନପୁର ରକ ଗରମ ଦିଲା ହେଇକିରି ନାଇଁ କଥା ପଦା ଏତିକି ତ ଅଫିସ ନାଇଁ ଖୋଲା କଥା ଏଇ ବୈଠ ଆମର ଭାଇ ସହର ନିଜର ପରିବାର ସହ ରହିବା କଥା କାର ମନ ନୂଆ ବ୍ରିଟିଶ ଶାସନ ଲାଗି ଚଳେଇଲୁ ମାନିକ ମାନେ ଆଗରୁ ଇଂଲିଶ ଶାସନ କରୁଥିଲେ ଅଲଗା ଶାସନ କରୁଛି ଦେଖ ତୁମେ କାମ କରୁ ଏଇ ବୈଠ ନିଜର ପରିବାର ନୂଆ ଖାଇବା ଛାଡ଼ି କେତେ ସୁନା ରଖିଛନ୍ତି ମାନେ ଯେ ସବୁ ନୁ ଜାଲି ବୁଆ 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 ଯେହେତୁ ନୂଆଖାଇ ଆଜି ସବୁ ଷ୍ଟାଫ ଆମ ଅଞ୍ଚଳର ଲୋକ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳର ଲୋକ ଆମର ଲୋକ ନିଜର ଘର ସମସ୍ତଙ୍କର ପରିବାର ସାଙ୍ଗେ ନୂଆ ଖାଉ ବୁଲିବି ତ ସେଥିଲାଗି ଆପଣ ବନ୍ଦ କରୁ ଆଉ ଯଦି ବନ୍ଦ ନାଇଁ କରିବେ ଆପଣ ନୂଆ ଦେଶ ନେଇକରି ଆମ ବନ୍ଦ କରିବେ ଆପଣ ଇହାଦେ
ये तो खुली दे खबर में देखिए यार कौन कुछ नंबर आया नहीं यार बिल्कुल नहीं पूरा बिल्कुल लोहा नहीं है जो भी खुलवे में कैसे प्रकार के आपको एसएस की किसी को माने नुकसान ही हुआ मुझे दोस्त तो सेटिल लगे आपको हम निजे लोग आपको माने आपको आपको ऑथोरिटी के जनों जे आपन बंद कर दे आज नोखाई तो हम सब बंद करम खाली आपको अपील होइसे बरगोर रे निश्चित होवे सब सब आपको रेलवे सेक्टर रो इंश्योरेंस सेक्टर फाइनेंस सेक्टर जो बंद करो हम से मां करे बिल्कुल जीती लगी छुट्टी हां पीपी बुई मारवा रही अरे खुलवा स्टेशन कर दो बुइलो आराम दे घरे नवा कथा माने समय मन कर लगे हम समस्त हो जु बुइलो भी हमर सब लोग निजे घरे नवा खावडा हमें काउ चोर के जिनु भाई बोलतो न त आपन आराम डीएम सीएम दाए करत कोन सब्सक्राइब करून ओडिशा न्यूज एक्सप्रेस और एंता देखुतान बरगड़ टिकिनिकी खबर।